Hello everyone, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼ିବା। ତୁମେ ଘରେ ବା ବାହାରେ ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟିଥିବାର ଦେଖିଥିବ। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଏହି ପ୍ରାଥମିକ ଚିକିତ୍ସା ଆମେ କ'ଣ ପାଇଁ କରିଥାଉ ଜାଣିଛ? ଏହାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଆଉ ଅବସ୍ଥାରେ ଉନ୍ନତି ଆଣିବା। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣର ଆବଶ୍ୟକତା ହୋଇଥାଏ। ଏହି ଉପକରଣକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ। ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଏଥିରେ ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍ ଇତ୍ୟାଦି ସହ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ମଧ୍ୟ ଥାଏ। ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ, ଆସ ସେ ବିଷୟରେ କିଛି ଆମେ ଆଲୋଚନା କରିବା। କୁକୁର କାମୁଡ଼ିଲେ ଆମେ ପ୍ରାଥମିକ ଚିକିତ୍ସା କ'ଣ କରିବା, ଆସ ଆଲୋଚନା କରିବା। ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ ଆମେ ରୋଗୀକୁ ଡାକ୍ତରଙ୍କ ପାଖକୁ ନେଇଯିବା। ନାକରୁ ରକ୍ତ ବାହାରିଲେ ଆମେ କିପରି ପ୍ରାଥମିକ ଚିକିତ୍ସା କରିବା, ଆସ ଦେଖିବା। ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକକୁ ପାଣିରେ ଧୋଇଦେବା। ମୁଣ୍ଡ ଉପରକୁ କରି ରଖିବା। ଓଦା କନା ନାକ ଉପରେ ଦେବା। ନାକର ଯେଉଁ ପଟେ ରକ୍ତ ବାହାରୁଥିବ, ତାକୁ ଜୋରରେ ଚାପି ଧରିବା। କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ, ପୋଡ଼ା ଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ଯଦି ନିଆଁ ଲାଗିଯାଇଥାଏ, ତେବେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। Thank you for watching.